10 ଥିଲା ଆମର ସେଦିନ ପାର୍ଟ 5 ପଢା ହେଇଥିଲା ଭାରତୀୟ ଜାତୀୟ ଆନ୍ଦୋଳନ ଗାନ୍ଧୀଜୀଙ୍କୁ ପଢୁଥିଲେ ଆମେ। ତ ପ୍ରଥମ ପାଠ ଥିଲା କଣ ନା ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧୀଜୀଙ୍କର କଣ ଥିଲା ନା ଆବିର୍ଭାବ ଥିଲା। ତ ଗାନ୍ଧୀଜୀଙ୍କ ଆବିର୍ଭାବ ଭିତରେ ଆମେ ତାଙ୍କର ସାଉଥ ଆଫ୍ରିକା ବା ଦକ୍ଷିଣ ଆଫ୍ରିକାରେ ସେ ଯେତେ ସାରା ବି ତାଙ୍କର କାମ ଥିଲା ଯେମିତି କି ଅଙ୍ଗୁଳି ଛାପ ଆଇନ ଉପରେ ସେ କାର୍ଯ୍ୟାନୁଷ୍ଠାନ କରିଥିଲେ ମାନେ କିଛି ଆନ୍ଦୋଳନ କରିଥିଲେ ସେ ଆମର ଇଏ ପତ୍ରିକା ଗୋଟେ ବାହାର କରିଥିଲେ ମାନେ ବହୁତ ସାରା ଜିନିଷ କରିଥିଲେ ଯୋଉଦ୍ୱାରା କି ତାଙ୍କୁ କଣ କହିଥିଲେ ନା ଆମର ଯୋଉ ଥିଲେ ବିଶ୍ୱ କବି କଣ ରବୀନ୍ଦ୍ରନାଥ ଟାଗୋର ତାଙ୍କୁ ଗୋଟେ ଉପାଧି ଦେଇଥିଲେ ଉପାଧି ନୁହଁ ତ ତାଙ୍କୁ ଡାକୁଥିଲେ କଣ ଡାକିଥିଲେ ତାଙ୍କୁ ଗୋଟେ ମହାତ୍ମାର ଆଖ୍ୟା ତାଙ୍କୁ ଦେଇଥିଲେ। ତାମାନେ ଏକ୍ସାମରେ କ୍ୱେଶ୍ଚିନ୍ ପଚାରୁଛି ମହାତ୍ମା ଗାନ୍ଧୀଙ୍କୁ ମହାତ୍ମାର ଆଖ୍ୟା କିଏ ଦେଇଥିଲେ ନା ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ବା ଟାଗୋର। ଠିକ ଅଛି କଣ ପାଇଁ ଦେଇଥିଲେ ନା ଦକ୍ଷିଣ ଆଫ୍ରିକାରେ ଗାନ୍ଧୀଜୀଙ୍କର ଯେତେ ବି ସାରା କାର୍ଯ୍ୟକଳାପ ଥିଲା ଠିକ ଅଛି ଯେମିତି ମାନେ କୃଷ୍ଣାଙ୍ଗ ଆଫ୍ରିକୀୟ ହଉ କି ଆମର ଭାରତୀୟ ଲୋକମାନଙ୍କର ଯୋଉ କଳା ଗୋରା ଏଇ ଯୋଉ ଭେଦଭାବ ବର୍ଣ୍ଣବୈଷ ସେ ଲଢିଥିଲେ ରାତି 9ଟା ପରେ ସାଧାରଣ ପାଦ ଚଲା ରାସ୍ତାରେ ଲୋକମାନେ ଚାଲି ପାରୁନଥିଲେ ଠିକ ଅଛି ଏଇ ସେ ଟାଇପ ଜିନିଷ ଗୁଡାକ ସେ କଣ କରିଥିଲେ ନା ଆଉ ଗୋଟେ କଣ ଥିଲା ଦେଶାନ୍ତର ଗମନ ନୀତି ଏଇ ଜିନିଷଟା ମୁଁ ଯୋଉ ୱାର୍ଡ ଗୁଡା କହୁଛି ମନେ ପକେଇକି ବି ଟ୍ରାଏ କରୁଛି ତମେ ସେଇଗୁଡାକୁ ପଏଣ୍ଟ ଆଉଟ୍ କରିକି ତାକୁ କଣ କରିବ ନା ପଢିବ ବସିବ। ତ ଆଜିର ପାର୍ଟରେ କୋଉଠି ଥିଲା ଆମର ଚମ୍ପାରଣ ହେଇଥିଲା ଖେଡା ପଢିଥିଲେ ଅହମ୍ମଦାବାଦ ମିଲ୍ କାରଖାନା ବି ଯାଇଥିଲା ମାନେ ଲୁଗା। ଆଜି ପଢିବାର ଥିଲା ଆମକୁ ରାଉଲାତାଇ ପୁରା ପଢିବାର ଥିଲା ନା ରାଉଲାତାଇ ରାଉଲାତ ଆଇନ ହବାର ରିଜନ କଣ ନା ରାଉଲାତ ବୋଲି ଜଣେ ଲୋକ ଆସିଥିଲେ ଏଠିକି ସେଇଥିପାଇଁ ତାଙ୍କ ନାମ ହିସାବରେ ରାଉଲାତ ଆଇନ ବୋଲି କୁହାଯାଏ। ତ ଏଇ ରାଉଲାତ ଆଇନ ବିରୁଦ୍ଧରେ ମଧ୍ୟ କଣ ହେଇଥିଲା ନା ଆନ୍ଦୋଳନ ହୋଇଥିଲା। ତାପରେ କଣ ହେଇଛି ନା ଚମ୍ପାରନ ଖେଡା ଅହମ୍ମଦାବାଦ ଠାରେ ସଂଗଠିତ ଆଞ୍ଚଳିକ ଆନ୍ଦୋଳନ ଗୁଡିକର ସଫଳତା ଗାନ୍ଧୀଜୀଙ୍କର ନେତୃତ୍ୱ ପ୍ରତି ଜନସାଧାରଣଙ୍କ ମନରେ ଆସ୍ଥା ବୃଦ୍ଧି କଲା। ଦେଖ ଚମ୍ପାରନ କଥା କୁହ ଖେଡା କଥା କୁହ ଅହମ୍ମଦାବାଦ କଥା କୁହ ସବୁଠି ଗାନ୍ଧିଜୀ କଣ ପାଇଥିଲେ ନା ସଫଳତା ପାଇଥିଲେ କୋଉଥିରେ ନା ଲୋକମାନଙ୍କ ମନରେ ଯୋଉ ଆସ୍ଥା ରହିଲା କି ନାଇଁ ଏଇ ଟାଇପ ର ଲୋକ ଇଏ ଯିଏ ଲିଡରସିପ ନଉଛି ଯିଏ ଆମର ନେତୃତ୍ୱ ନଉଛି ଆମକୁ ଆଜି ତାମାନେ ଇଏ ଆମକୁ କୋଉଠି ନା କୋଉଠି ଏଇ ଦେଶ ସ୍ଵାଧୀନତା ପଛରେ କଣ କରିବ ନା ଆମ ପାଇଁ ଗୋଟେ ସଫଳ ହାତ ଆମ ପାଖରେ ଅଛି ଏଇଆ ଭାବିକି ଲୋକମାନଙ୍କର ବିଶ୍ୱାସ ଆସ୍ଥା ଭରସା ସମ୍ପୂର୍ଣ୍ଣ ରୂପେ କାହା ଉପରେ ଆସିଲା ମହାତ୍ମା ଗାନ୍ଧୀଙ୍କ ଉପରେ। ତାପରେ କଣ ହେଇଛି ଦେଖ ଏହାପରେ ସେ ଜାତୀୟ ସ୍ତରରେ ବ୍ରିଟିଶ ଶାସନ ବିରୋଧରେ କେତେକ ଆନ୍ଦୋଳନ ସଂଗଠିତ କରିବା ପାଇଁ ମଧ୍ୟ ଆଗ୍ରହ ପ୍ରକାଶ କଲେ। ଦେଖ ଏଇଟା ଛୋଟ ମୋଟ ଯେମିତି ବିହାରରେ ଚାଲୁଥିଲା କୋଉଠି ଗୁଜୁରାଟରେ ଚାଲୁଥିଲା ଏମିତି ଥିଲା ଏବେ ଚାଲିଲା ଜାତୀୟ ସ୍ତରୀୟ ବୁଝିହେଲା ଜାତୀୟ ସ୍ତରୀୟ ମାନେ ପୁରା ନେସନ ୱାଇଡ ସେମାନେ ଚାହିଁଲେ କି ନାଇଁ ଏଇ ଲୋକ ଆମକୁ କିଛି ନା କିଛି ହେଲ୍ପ କରିବ ଚାଲ ୟାକୁ ଆମେ ସେଇ ଜିନିଷ ପାଇଁ କଣ ମାଗିବା ନା ତାଙ୍କର ଅନୁମତି ହଉ କିମ୍ବା ତାଙ୍କର ସାହାଯ୍ୟ ନିହାତି ଆମର ଦରକାର ତ ଲୋକମାନଙ୍କ ପାଇଁ ଆଗ୍ରହ ପ୍ରକାଶ କଲେ ତା ସହିତ ଗାନ୍ଧିଜୀ ମଧ୍ୟ ନିଜେ ଆଗ୍ରହ ପ୍ରକାଶ କରିଥିଲେ। ତ 1919 ଖ୍ରୀଷ୍ଟାବ୍ଦରେ ଇଂରେଜ ସରକାର କେବେ ନା 1919ରେ ଇଂରେଜ ସରକାରଙ୍କ ଦ୍ଵାରା ପ୍ରଣୀତ ରାଉଲାତ ଆଇନ ବିରୋଧୀ ଆନ୍ଦୋଳନ ଥିଲା ଗାନ୍ଧିଜୀଙ୍କର ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ। ଏଇଟା ମନେ ରଖିଥାଅ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଫର ଏମସିକ୍ୟୁ ତମର ଏମସିକ୍ୟୁ ପାଇଁ ହଉ କି ତମର ଯେକୌଣସି କ୍ୱେଶ୍ଚିନ୍ ଗାନ୍ଧିଜୀଙ୍କର ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ କେବେ ହୋଇଥିଲା 1919 ଏଟା କୋଉ ଆଇନ ପାଇଁ ଆନ୍ଦୋଳନଟା ହେଇଥିଲା ନା ରାଉଲାତ ଆଇନ ପାଇଁ। ଠିକ ଅଛି ତାପରେ ଚलो ନେକ୍ସଟ ପ୍ରଥମ ବିଶ୍ୱଯୁଦ୍ଧ ପରେ ଆଚ୍ଛା ପ୍ରଥମ ବିଶ୍ୱଯୁଦ୍ଧ କେବେ ହେଇଥିଲା କମେଣ୍ଟରେ ଦେଖିବେ ସମସ୍ତେ ଜଣାଇବ ପ୍ରଥମ କମେଣ୍ଟରେ ଦେଖିବ ଠିକ ଅଛି ଖାଲି ଜଷ୍ଟ ଲେଖିବ ପ୍ରଥମ ବିଶ୍ୱଯୁଦ୍ଧ ଏଇ ମସିହାରେ ଠିକ ଅଛି। ତ ପ୍ରଥମ ବିଶ୍ୱଯୁଦ୍ଧରେ ଭାରତ ଇଂରେଜ ଓ ମିତ୍ର ଶକ୍ତିକୁ ବହୁ ଭାବରେ ସାହାଯ୍ୟ କରିଥିଲା। ଯେତେବେଳେ ପ୍ରଥମ ବିଶ୍ୱଯୁଦ୍ଧ ଚାଲିଥିଲା ସେଇ ସମୟରେ ଭାରତ କାହାକୁ ସାହାଯ୍ୟ କରିଥିଲା ଇଂରେଜ ଏବଂ ମିତ୍ର ଶକ୍ତିକୁ। ମତେ ଦୁଇଟା ଜିନିଷର ଆନ୍ସର ଦବ ମିତ୍ର ଶକ୍ତିର ସମସ୍ତେ କୋଉ କୋଉ ଦେଶ ମାନେ ଥିଲେ ଏବଂ ପ୍ରଥମ ବିଶ୍ୱଯୁଦ୍ଧ କେବେ ହେଇଥିଲା। ଠିକ ଅଛି ତାହେଲେ ଭାରତୀୟ ମାନେ ଆଶା କରିଥିଲେ ଯେ ଯୁଦ୍ଧ ପରେ ଇଂରେଜ ସରକାର ଭାରତର ରାଜନୈତିକ ଦାବି ଗୁଡିକୁ ପୂରଣ କରିବେ କିନ୍ତୁ ସେମାନେ ନିରାଶ ହେଲେ। ତମେ ପଢିଥିବ କ୍ଲାସ 9ରେ ପଢିଥିବ ପ୍ରଥମ ବିଶ୍ୱଯୁଦ୍ଧ ଇଂରେଜ ସରକାର କଣ କହିଥିଲା ତମେ ଆମକୁ ଏଇ ପ୍ରଥମ ବିଶ୍ୱଯୁଦ୍ଧରେ ସାହାଯ୍ୟ କର ଆମେ ତମକୁ କିଛି ନା କିଛି ଗୋଟେ ଜିନିଷରେ କଣ କରିବୁ ନା ସାହାଯ୍ୟ କରିବୁ ତମ ଦେଶର ଆଇନ ପ୍ରଣୟନ ହଉ କି ତମକୁ ନିହାତି ଭାବରେ କିଛି ଜିନିଷ ରିଲାକ୍ସ କରିଦେବ ବଟ ଏଇ ଜିନିଷ ହେଲା ନାହିଁ। ଯଦି ନହେଲା ତାହେଲେ ଲୋକମାନେ ରାଗିବେ ନା ନାହିଁ ରାଗିବେ ଦେଖିବେ ସେ କଣ ରାଗି କରିଛନ୍ତି ଦେଖିବେ ଆପଣ ଇଂରେଜ ସରକାର ଭାରତରେ ବିଦ୍ରୋହ ଓ ବିପ୍ଳବାତ୍ମକ କାର୍ଯ୍ୟକଳାପକୁ ଦମନ କରିବା ପାଇଁ ବିଚାରପତି ରାଉଲାଟଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କଲେ। ତ ଲୋକମାନେ ଯେତେବେଳେ ଆନ୍ଦୋଳନ କଲେ ବିଦ୍ରୋହ କରିଲେ ଏଇ ଜିନିଷ ପାଇଁ ସେ ସେଇ ସମୟରେ ବିଚାରପତି ତାମାନେ ରାଉଲାତ ଜଣେ କଣ ଥିଲେ ନା ବିଚାରପତି ଏକ୍ସାମରେ କ୍ୱେଶ୍ଚିନ୍ ପଚାରି ପାରେ ଯିଏ ରାଉଲାତ ଆଇନ ନେଇକି କିଏ ଆସିଥିଲେ ନା ରାଉଲାତ ହେଲା କଣ ବିଚାରପତି ଜଜ ରାଉଲାତ ଆସିଥିଲେ ତ କ୍ୱେଶ୍ଚିନ୍ ବି ପଚାରି ପାରେ ରାଉଲାତ ଜଣେ କଣ ଥିଲେ ସେ ବିଚାରପତି ଥିଲେ ନା ଜଣେ ଓକିଲ ଥିଲେ ନା ଡାକ୍ତର ଥିଲେ
ନା ବ୍ରିଟିଶର ଜଣେ ବଡ ଲାଟ ଥିଲେ, ଓବିଏସଲି ଜଣେ ବିଚାରପତି ହିଁ ଥିଲେ। ତ ସିଏ କଣ କଲେ ନା ରାଉଲାତଙ୍କ ଅଧ୍ୟକ୍ଷତାରେ ସେ କିଛିଟା ନୂଆ କମିଟି ଗଠନ କରିକି ଦେଇକି ଆସିଲେ। ଏହି କମିଟିରେ ସୁପାରିଶ ଅନୁସାରେ ଯେଉଁ ଆଇନ ପ୍ରଣୟନ ହେଲା ତାହା ରାଉଲାତ ଆଇନ ନାମରେ ପରିଚିତ। ତା ମାନେ ବିଚାରପତି ରାଉଲାତ ଯେଉଁ ଯେଉଁ ଆଇନକୁ ତିଆରି କଲେ ତାକୁ କଣ କହିବା, ରାଉଲାତ ଆଇନ ବୋଲି କହିବା। ଏହି ଆଇନ ବଳରେ ଇଂରେଜ ସରକାର ଯେକୌଣସି ଭାରତୀୟକୁ ଗିରଫ କରି ବିନା ବିଚାରରେ କାରାଦଣ୍ଡରେ ଦଣ୍ଡିତ କରିପାରିବାର ବ୍ୟବସ୍ଥା ଥିଲା। ଭଲସେ ଦେଖ ଏଇ ଆଇନର ମେନ୍ ଯାକ ଦେଖ। ତମେ ଜାଣିଛ ଆମର ଗୋଟେ ମିନିଟ୍, ଆମ ଭାରତରେ ଏମିତି କିଛି ପ୍ରାବଧାନ ନାହିଁ ଯଦି ଆମେ ଜଣକୁ ଆରେଷ୍ଟ କରିବାକୁ ଯାଉଛୁ ପୋଲିସ ସେଠି, ତ ପ୍ରଥମେ ତାକୁ ତାର ଦୋଷ ଜଣାଇବ। ସମସ୍ତେ ପଢିଥିବ ପଲିଟିକାଲ ସାଇନ୍ସ, ପ୍ରଥମେ ତାକୁ ତାର କଣ ଜଣାଯିବ ତା ଦୋଷ, ଯେ ତୁ କୋଉ ଦୋଷ କରିଛୁ, ଆମେ ତତେ ଏଇ ଦୋଷ ପାଇଁ ନେଇକି ଯାଉଛୁ କୋଉଠି ନା ଜେଲକୁ ନେଇକି ଯାଉଛୁ ବା ତତେ ଆରେଷ୍ଟ କରୁଛୁ। କିନ୍ତୁ ଯେତେବେଳେ ରାଉଲାତ ଆଇନ ଆସିଲା 1919ରେ, ଏଇ ଆଇନରେ କଣ କରେଲା, ବିନା ସୁପାରିଶ ବିନା କୌଣସି ପ୍ରକାରର ତମକୁ କଣ କରିବେ ନା ତମକୁ ବିଚାରରେ ସିଧା କାରାଦଣ୍ଡରେ ଦଣ୍ଡିତ କରିପାରିବ। ରାଉଲାତ ଏଇ ଫାଷ୍ଟ ନିୟମଟା ବାହାର କଲେ। ଏହା ଦ୍ଵାରା ଜନସାଧାରଣଙ୍କର ସ୍ୱାଧୀନତା ଏବଂ ଅଧିକାର କଣ ହେଲା କ୍ଷୁର୍ଣ୍ଣ ହେଲା। ଭାବିଲ ତମର ଆଜି ତମ ଉପରେ ଇଂରେଜ ସରକାର ରାଗିଥିବ, ତମେ ରାତିରେ ଶୋଇଥିବ, ଘରୁ ଆସିଥିବ, ନେଇକି ପଳେଇବ, କିଛି ନାହିଁ, ତମେ ଜାଣିନ ବି ତମ ଦୋଷ କଣ, କିନ୍ତୁ ତମେ ଆରେଷ୍ଟ ହେଇକି ଯାଇକି ଥିବ କୋଉଠି ନା ହାଜତରେ। ତ 1919 ଫେବୃଆରୀରେ ଗାନ୍ଧିଜୀ ଏକ ସତ୍ୟାଗ୍ରହ କମିଟି ଗଠନ କଲେ। ଏହାର ସଭ୍ୟମାନଙ୍କୁ ଏହି ଆଇନକୁ ଅମାନ୍ୟ କରିବା ପାଇଁ ତଥା ଏହା ବିରୁଦ୍ଧରେ ସତ୍ୟ ଏବଂ ଅହିଂସା ଭିତ୍ତିକ ଆନ୍ଦୋଳନ କରିବା ପାଇଁ ପ୍ରବର୍ତ୍ତାଇଥିଲେ। ଗାନ୍ଧୀ କହିଲେ ଠିକ ଅଛି, ସିଏ ସେଇଟା କରନ୍ତୁ, ସେ ଆଇନ ବାହାର କରନ୍ତୁ, ଆମେ ଚାଲ ସତ୍ୟାଗ୍ରହ କରିବା। କୋଉ ହିସାବରେ ନା ଅହିଂସା ମାଧ୍ୟମରେ, ରାଗ ରୁଷା କେମିତି କିଛି ନାହିଁ, ସିଧା ଯିବା, ଆମେ ଆମର ଦାବି ପାଇଁ କଣ କରିବା ନା ଅନଶନ କରିବା। ଦେଖିବା ଆକୁ କଣ ହଉଛି। ତ ବ୍ରିଟିଶ ବ୍ୟବସ୍ଥାପକ ସଭାରେ ଭାରତୀୟ ସଭ୍ୟମାନଙ୍କ ବିରୋଧ ସତ୍ତ୍ୱେ ସଂଖ୍ୟାଗରିଷ୍ଠ ସରକାରୀ ସଭ୍ୟଙ୍କ ସମର୍ଥନ ଫଳରେ 1919 ମାର୍ଚ୍ଚ 18ରେ ରାଉଲାତ ଆଇନ ଗୃହୀତ ହେଲା। ବ୍ରିଟିଶର ସଂଖ୍ୟାଗରିଷ୍ଠ ମାନେ ଜାଣିଥିବ, ସେମାନେ ଅଧିକ ଭୋଟ ପାଇଲେ, ନାହିଁ এই ଆଇନ ପ୍ରଚଳନ ହବ। ତ ସେଥିପାଇଁ 1919 ମାର୍ଚ୍ଚ 18 ଡେଟଟା ପୁରା ତମେ ପୁରା ହାଇଲାଇଟ କରିକି ରଖିଥାଅ। ଏଇ ଡେଟଟାକୁ ଲେଖି ଦଉଛି, ଏଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପଚାରିବ। ରାଉଲାତ ଆଇନ କେବେ ପ୍ରଣୀତ କରାଯାଇଥିଲା ବା ଗୃହୀତ ହୋଇଥିଲା? ଡେଟ୍ ହଉଛି 1919 ମାର୍ଚ୍ଚ 18। ଏଟା ମନେ ରଖିଥାଅ, ଠିକ ଅଛି। ଆଚ୍ଛା, ଗାନ୍ଧିଜୀଙ୍କର ଗଣ ଆଇନ ଅମାନ୍ୟ ଆନ୍ଦୋଳନ ହିଂସାତ୍ମକ ଦିଗରେ ଗତି କରିବାର ଆଶଙ୍କା କରି ଶ୍ରୀମତୀ ଆନି ବେସାନ୍ତ ଗାନ୍ଧିଜୀଙ୍କୁ ବିରୋଧ କଲେ। କାରଣ ଲୋକମାନେ ଦେଖିଲେ ନା ଆମେ ଏତେ ସାରା ଅନଶନ କରିବୁ, ଜିନିଷ ପରେ ମଧ୍ୟ କଣ କଲା ସରକାର, କଣ କଲା ନା ଏଇ ଯୋଉ ଆଇନ ଅମାନ୍ୟ ଆନ୍ଦୋଳନ ଏଇ ଆଇନକୁ ଅମାନ୍ୟ କଲା ପରେ ରାଉଲାତ ଆଇନକୁ ସେ 1919 ମାର୍ଚ୍ଚ 18 ତାରିଖରେ ଫାଇନାଲି ଗୃହୀତ କଲେ। ଯେତେବେଳେ ଗୃହୀତ କଲେ ଲୋକମାନେ କଣ ହେଇଯିବେ, ଟିକେ ରାଗିଯିବେ। ତ ଏଇ ରାଗିବାଟାକୁ ନେଇକି ଆମର ଥିଲେ କି ଶ୍ରୀମତୀ ଆନି ବେସାନ୍ତ, ଯିଏ କଣ କଲେ ଗାନ୍ଧିଜୀଙ୍କୁ ସମ୍ପୂର୍ଣ୍ଣ ବିରୋଧ କଲେ। ଗାନ୍ଧିଜୀ କହିଥିଲେ ଅହିଂସା ମାଧ୍ୟମରେ ବଟ୍ ଇଏ କୋଉଠି ନା କୋଉଠି ଲାଗିଲା ହିଂସାତ୍ମକ ଦିଗକୁ ଯାଉଥିଲେ। କେବଳ ଯେ ସିଏ ତାଙ୍କୁ ବିରୋଧ କରିଥିଲେ ସେ ନୁହଁ, ତା ବ୍ୟତୀତ ଦୀନଶ ଏଦଲୁଜି ବଚ୍ଚା, ସୁରେନ୍ଦ୍ରନାଥ ବାନାର୍ଜୀ, ତେଜ ବାହାଦୁର ସାପ୍ରୁ, ଶ୍ରୀନିବାସ ଶାସ୍ତ୍ରୀଙ୍କ ଭଳି ନେତାଗଣ ମଧ୍ୟ ଗାନ୍ଧିଜୀଙ୍କ ସତ୍ୟାଗ୍ରହକୁ କଣ କରିଥିଲେ ନା ବିରୋଧ କରିଥିଲେ। ନେକ୍ସଟ କଣ ହେଲା, ତ ସମଗ୍ର ଭାରତରେ ଗୋଟିଏ ଦିନ, ଦେଖ ଏତେ ସତ୍ତ୍ୱେ ମଧ୍ୟ ସମସ୍ତଙ୍କ ବିରୋଧ ସତ୍ତ୍ୱେ ମଧ୍ୟ, ଆଚ୍ଛା ଜାଣିଛ ଯୋଉ ଆନି ବେସାନ୍ତଙ୍କ ନାଁ ନେଲେ, ଆନି ବେସାନ୍ତ ହଉଛନ୍ତି ଆମ ଭାରତରେ କଣ କରିଥିଲେ ଯୋଉ ହୋମ ରୁଲ ଲିଗ ହେଲା। ସେ ହୋମ ରୁଲ ଲିଗ ଗୋଟେ ଦଳ ଗଠନ କରିଥିଲେ ହେଲା। ସେଟା ବି ମନେ ରଖିଥିବ, ଟିକେ ତମର ନାହିଁ ଆଗକୁ ଅଛି ଯଦି ପଢିପାରିବ, ଅଦରୱାଇଜ ପ୍ଲସ ଟୁ ଯୋଉମାନେ ଆର୍ଟ୍ସ ପଢିବ ସେମାନଙ୍କର ହିଷ୍ଟ୍ରି ପାର୍ଟରେ ଅଛି ଏଟା। ଆଚ୍ଛା ଠିକ ଅଛି, ଆଚ୍ଛା ସମଗ୍ର ଭାରତରେ ଗୋଟିଏ ଦିନ ସେମାନେ କଣ କଲେ, ହରତାଳ ପାଳନ କଲେ। ଦେଖ ଏତେ ସବୁ ଅପୋଜିସନ ମାନଙ୍କର ତାଙ୍କ ବିରୋଧୀ ଲୋକମାନେ ଆସିଥିଲେ, ଇଂରେଜ ସରକାର ତାଙ୍କ ବିରୋଧରେ ଅଛି, କେବଳ ଲୋକମାନଙ୍କୁ ନେଇକି ଗାନ୍ଧିଜୀ କଣ କଲେ ନା ଗୋଟେ ଦିନ ପୁରା ହରତାଳ ପାଳନ କଲେ। ହରତାଳର ଅର୍ଥ ହଉଛି କଣ କଲେ ନା ଦେଶବାସୀଙ୍କୁ ପରାମର୍ଶ ଦେଲେ ସମସ୍ତେ ଯାଇକି କଣ କରିବେ, ସେ ଆଇନ ବିରୁଦ୍ଧରେ ବିକ୍ଷୋଭ ପ୍ରଦର୍ଶନ କରିବେ, କିନ୍ତୁ ଅହିଂସା ମାଧ୍ୟମରେ। ସରକାରଙ୍କର ନୀତିର ପ୍ରତିବାଦ ସ୍ୱରୂପ ସବୁ ପ୍ରକାର କାର୍ଯ୍ୟ ବନ୍ଦ କରି ଉପବାସ ଓ ପ୍ରାର୍ଥନା ଦ୍ୱାରା ସେ କଣ କରିଥିଲେ, ଉପବାସ କରିଥିଲେ ଓ ପ୍ରାର୍ଥନା ମାନେ ଅନଶନ କରିଥିଲେ। କରିବା ଦ୍ୱାରା କଣ ହେଲା ନା 1919 ଏପ୍ରିଲ 6 ତାରିଖ ଦିନ ଦେଶବ୍ୟାପୀ ହରତାଳ ପାଳନ କରାଗଲା। ସାରା ଦେଶରେ ନା ସେ ଜିନିଷ ଗୁଜରାଟ, ବିହାର, ଉତ୍ତରପ୍ରଦେଶ ଏମିତି ନୁହଁ, ମାନେ ସାରା ଭାରତ ତା ପାଇଁ କଣ କଲା ନା ହରତାଳରେ ଆସିକି ଯୋଗ ଦେଲେ। କେବେ ନା 1919 ଏପ୍ରିଲ 6। କ୍ୱେଶ୍ଚିନ୍ ଆସିବ, ରାଉଲାତ ଆଇନ ବିରୁଦ୍ଧରେ ଦେଶବ୍ୟାପୀ ହରତାଳ କେବେ ପାଳନ କରାଯାଇଥିଲା? ଏଇଟା ଆରାମସେ ମନେ ରଖିବ ନା 1919 ଏପ୍ରିଲ ମାସ 6 ତାରିଖ। ତ
ତ 6 ତାରିଖ ଦିନ ଯେତେବେଳେ ଦେଶବ୍ୟାପୀ ହରତାଳ ହେଲା ଠିକ ତାର 3 ଦିନ ଭିତରେ ମାନେ 1919 ଏପ୍ରିଲ 9 ତାରିଖ ଦିନ ଗାନ୍ଧିଜୀକୁ ଗିରଫ କରି କଣ କରିଦିଆଗଲା ନା ଛାଡି ଦିଆଗଲା। ଗାନ୍ଧିଜୀଙ୍କ ଗିରଫ ସମ୍ବାଦ ଦେଶର ବିଭିନ୍ନ ସ୍ଥାନରେ ସାଧାରଣ ଜନତାଙ୍କୁ ଗଣ୍ଡଗୋଳ କରିବା ପାଇଁ ଉତ୍ତେଜିତ କଲା ହେଲା। ଏହି ଆନ୍ଦୋଳନ ଦିଲ୍ଲୀ, କୋଲକାତା, ମୁମ୍ବାଇ, ଅହମ୍ମଦାବାଦ, ଲାହୋର ଏବଂ ଅମୃତସରରେ ପ୍ରଚଣ୍ଡ ରୂପ ମଧ୍ୟ ଧାରଣ କରିଥିଲା। ଏଠି ଦେଖ 1919 ମାର୍ଚ୍ଚ 20ରେ ଦିଲ୍ଲୀରେ ରାଓଲାତ ଆଇନ ବିରୁଦ୍ଧରେ ହିନ୍ଦୁ ଓ ମୁସଲମାନଙ୍କର ଏକ ଶୋଭାଯାତ୍ରା ଉପରେ ପୋଲିସ କଣ କରିଥିଲା ନା ଗୁଳି ବର୍ଷଣ କରିଥିଲା ମାର୍ଚ୍ଚ 20ରେ। ଆଇନ ଷ୍ଟାର୍ଟ ହେଲା କେବେ 18ରେ, ମୁସଲମାନ ଆଉ ହିନ୍ଦୁ ମାନେ ମଧ୍ୟ ଷ୍ଟାର୍ଟ କରିଥିଲେ ଏଗୁଡା। ତ ସେଥିରେ କଣ ହେଇଥିଲା ନା ପୋଲିସ ମାନେ ଗୁଳି ବର୍ଷଣ କରିଥିଲେ। ଏକ ଭୁଲ ବୁଝାମଣା ହେତୁ ଦିଲ୍ଲୀରେ 1919 ମାର୍ଚ୍ଚ 30ରେ ହରତାଳ ପାଳିତ ମଧ୍ୟ ହୋଇଥିଲା। ତ ଏପର୍ଯ୍ୟନ୍ତ କୋଉଠି ବି ଜଣା ପଡିଲାନି ଯେ ସେ ରାଓଲାତ ଆଇନଟା ଆକ୍ଚୁଆଲି ବନ୍ଦ ହେଲା ନା ବନ୍ଦ ହେଇନି। ଠିକ ଅଛି, ନେକ୍ସଟ ଟପିକ ଆମର ରହୁଛି କଣ ନା ଜାଲିଆନବାଗ ହତ୍ୟାକାଣ୍ଡ। ତମେ ଆଗ ଏଇତକ ପାର୍ଟକୁ ଭଲସେ ପଢ। ଆମର ଫାଇନାଲ ପାର୍ଟ ରହିବ କୋଉଟା ନା ଜାଲିଆନବାଗ ହତ୍ୟାକାଣ୍ଡ ଫାଇନାଲ, ଦେନ୍ ତାର MCQ କରିବ। ଠିକ ଅଛି, ଥ୍ୟାଙ୍କ ୟୁ।